ହାଏ ସାଙ୍ଗମାନେ, welcome to my new vlog। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଏବେ ଦେଖୁଥିବେ, ମୋ ପୁଅ କେମିତି ମୋତେ ମାଡ଼ ମାରୁଛି, କାହିଁକିନା ତାକୁ ମୁଁ ମୋବାଇଲ ଦେଇନି। ତାପରେ ସକାଳୁ ସକାଳୁ ମୁଁ ଟିକେ ଘର ଦ୍ୱାର ଟିକେ ସଫା କରିଦେଲି ଆଉ ଝାଡ଼ୁ ଟିକେ ମାରିଦେଲି। ତାପରେ ଆମର ଏଇଟା ହେଉଛି ଆମର ଭୋଗ, କାହିଁକିନା କାଲି ଶିବରାତ୍ରି କରିଥିଲେ, ତ ଭୋଗ ଆଣିଥିଲେ କଦଳୀ ଆଉ ନଡ଼ିଆ। ଆପଣମାନେ ଦେଖିପାରୁଥିବେ। ତାପରେ ଭୋଗ ଟିକେ ମୁଁ ରଖିଦେଲି ଘରେ। ତାପରେ ଏଇଠି ଆମର ଥିଲା ଅଙ୍ଗୁର ଆଉ ଖଟା କି ମିଠା, ତାକୁ ଟିକେ ଚାଖିଦେଲି, ମିଠା ଲାଗିଲା। ତାପରେ ଗଲି ମୁଁ ଟିକେ ମୋ କାମ କରି। ଆଉ ଦେଖୁଥିବେ ଆପଣମାନେ, ଲୁଗାପଟା ଏପଟ ସେପଟ ହେଇ ପଡ଼ିଛି, ତାକୁ ଟିକେ ମୁଁ ସଜାଡ଼ି ଦେଉଛି, କାହିଁକି ନା ସବୁ ଜିନିଷ ସଜାଡ଼ି ରଖିବା ଭଲ। ତାପରେ ମୁଁ ସଜାଡ଼ିକି ରଖିଦେଲି। ତାପରେ ଆମର ବେଲାରେ ଆଣିଥିଲେ ବହଲ କଢ଼, ମାନେ ଏଇଟା ଗୋଟେ କଢ଼, ଯାହାକୁ ଆମେ ପରିବା ପରି ଏହାକୁ ଏମିତି ରାନ୍ଧିଥାଉ ମସଲା ଦେଇକି। ତାପରେ ଆପଣମାନେ ଆପଣଙ୍କ ଭାଷାରେ ସେଇଟା କ'ଣ କହନ୍ତି, କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ମସଲାକୁ ବାଟୁଛି। ତ ମସଲା ବାଟି ସାରିବା ପରେ ଆମେ ସେଇ କଢ଼କୁ ରାନ୍ଧିବା। ଏବେ ମୋର ମସଲା ରେଡ଼ି ହେଇଯାଇଛି। ମସଲାକୁ ନେଇକି ତାପରେ ଘରକୁ ଯାଉଛି। ଏବେ ଦେଖନ୍ତୁ, ମସଲା ରେଡ଼ି। ତାପରେ ମୁଁ ଘରକୁ ଗଲି। ଘରକୁ ଗଲା ପରେ ଗୋଟେ କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲା ପରେ କିଛି ସୋରିଷ ଦେଇଦେଲି। ତାପରେ ଦେଇଦେଲି ସେଥିରେ କିଛି ପିଆଜ। ପିଆଜକୁ ଭଲ ଭାବରେ ଆମେ ଏମିତି ଭାଜିଦେବା, ଯେମିତି ସେଇଟା ଟିକେ ଲାଲ ହେଇଯିବ। ସେଇ ଭିତରେ ମୁଁ କ'ଣ କରିଲି, ବହଲ କଡ଼କୁ ସେ ସଫା କରିକି, ଧୋଇକି, ଛାଣିକି ରଖିଦେଲି। ତାପରେ ଆମେ ମସଲା ରେଡ଼ି କରିଦେବା। ଏବେ ଦେଖନ୍ତୁ, ସେଥିରେ ମୁଁ ମସଲା ପକାଇଦେଲି। ତାପରେ ଦେଲି ଲୁଣ, ହଳଦୀ ଆଉ ମିର୍ଚା ଗୁଣ୍ଡ। ତାପରେ ସବୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ମିଶାଇ ଦେଲି। ତାପରେ ଆମେ ଗୋଟେ ଆଲୁକୁ ସିଝେଇ ରଖିଥିଲେ, ତାକୁ ବି ଦେଇଦେଲି, ଭଲ ଭାବରେ ମିଶାଇ ଦେଲି। ତାପରେ ସେଥିରେ ପକାଇଦେଲି ଟିକେ ଟମାଟୋ ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତା ଉପରେ ଦେଇଦେଲା ସେଇ ବହଲ କଡ଼କୁ। କଡ଼କୁ ଦେଇ ସାରିଲା ପରେ ଭଲ ଭାବରେ ଭାଜିଦେବା, ପୁରା ଭାଜି ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ବହଲ କଡ଼ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ କରି ଜଣାପଡ଼ିବ କେମିତି ଲାଗୁଛି। ତାପରେ ଏବେ ଦେଖନ୍ତୁ, ମୁଁ ବାଢ଼ି ଦେଉଛି, କାହିଁକି ନା ୟାଙ୍କର ଖାଇବା ଟାଇମ୍ ହେଇଗଲାଣି। ତ ଖାଇକି, ଖାଇବା ପାଇଁ ମୁଁ ତାଙ୍କୁ ବାଢ଼ି ଦେଇଛି। ଖାଇକି କହିଲେ ଯେ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନୂଆ ରେସିପି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ।